देखो सुकुआ अबे आनीचु गाँव आम बैचलर लाइफ तो अपन जानीदेवे एबे रोषेई हम आमर देखो सुकुआ ये हूँ कंटा पतुआ आर नाम जानीदेवे सुकुआ नाम मुझे किसी जानी है कि आपको आम धोवा आसतु खाटी ओडिया टोका नाचिकी दब खाया पर आस गुआ घिया ଦେଖନ୍ତୁ ଶୁଖୁଆ ଓଡ଼ିଆ ଟୁକା ଆଉ କ'ଣ ଭାବୁଛ କି ଆକୁ କିଛି ସମୟ ପରେ ବତେଇ ଦେବା ଏବେ ବତେଇ ଦିଆଯାଇଛି ତାପରେ ଆଉ କାତିଟା ଛଡ଼େଇବା ତାପରେ ଛଡ଼େଇଲା ପରେ ଦେଖାଯିବ ହ୍ୟାଲୋ ମମ୍ମି ଆଉ ଏବେ ଦେଖିବ ଆସନ୍ତୁ ଶୁଖୁଆଟା ଏବେ ତାର କାଟି ବତୁରି ଯାଇଛି ତାକୁ ଏବେ ଛଡ଼େଇବା ଶୁଖୁଆର କାଟି ଧୁଆଧୁଇ କରି ପୁରା ରେଡ଼ି ଆଉ ଆପଣ ଖାଇସାରିଲେ ନା ନାହିଁ ଆଉ ଆସ ଘର ଆଡ଼େ ଆସ ଏଠି ବୁଲିକି ଯିବ ଭଲକୁ ଭଲ ଖାଇଲେ କ'ଣ ଭୁଲ ଦେଖନ୍ତୁ ତେଲ ଭାଇ ତେଲ ପକେଇବା କଢ଼େଇରେ ତେଲ ଆମେ ଏବେ ପକେଇଲୁ ଆଉ ଶୁଖୁଆଟାକୁ ଗଡ଼େଇକି ମରିଚ ଗୁଣ୍ଡ ଆଉ ହଳଦୀ ମିକ୍ସିଂ କରିଦେଇଛୁ ପୁରା ପୋଡ଼ପୁଡ଼ିଆ ଲାଗିବ ଆଉ ଖାଲି ଚାଟି ପକେଇବ କେମିତି ଦେଖାଯାଉଛି ପୁରା ମସ୍ତ ଆଉ ଓଡ଼ିଆ ଟୋକା ଯେ ଆଉ ଭାବୁଛୁ ଆଉ କ'ଣ ନା ଗାଁ ଶୁଖୁଆ ଦେଖିଲା କାମ ହେଇଯାଉଛି ଦେଖ और देखिनियो जोगा जोलुची देखो सुकुआ ये कि आम गाँ सुकुआ ଆଉ ଏବେ ଆମେ ନେଉଟିବା ଉପରକୁ ଆପଣମାନଙ୍କର ଖୁସି ଆପଣମାନଙ୍କର ଖୁସି ଆମ ଖୁସି ପୁରା ଝରି ପଡୁଛି ଏ ହେଉଛି ଆମ ଗାଁ ଶୁଖୁଆ ଆମ ଗାଁ ପଣ୍ଡା ଶୁଖୁଆ ଇଏ ବୁଝିଲ ଆଉ ଖାଇକି ଯିବ ମାନେ ପୁରା ମନ ପକଉ ଯିବ ଆଉ ହେଇଯାଇଛି ଦେଖନ୍ତୁ କଢ଼େଇ ବସେଇବା ତେଲ ଅଛି ବାକି ଦେବାର ତା ସହିତ ତେଲ ବି ପକେଇବା ଆଉ ରଖିକି ତେଲଟା ଆଣିବି ତେଲ ଆଉ ଗୋଟେ ପକେଇବା ତ ଝରୁଛି ମହୁ ବେସୁଣ୍ଡ ପତ୍ର ପକେଇବା ତରକାରୀଟା ଟିକେ ବାସ୍ନା ଆସିବ ସାଉଣ୍ଡ କେମିତି ଝରୁଛି ମହୁ ପକେଇବା ଓଡ଼ିଆ ତ ଟୋକା ହାତର ପକେଇବା ଝରୁଛି ରେଡି ତା ସହିତ ପିଆଜ ସହିତ ଟିକେ ଲୁଣ ଟିକେ ପକେଇବା ମାନେ ସିଝିବନି ଲୁଣଟା ରହିଯାଇଛି ମଝି ଜରିଆରେ ବୁଝିଲ ଆଉ ହାତ ଆମେ ଅପା ଆସି ତାକୁ ଘାଣ୍ଟିଲା ପରେ ଟମାଟୋ ପକେଇବା ପିଆଜଟା ସିଝି ଆସିଲାଣି ତାପରେ ଘାଣ୍ଟିଲା ପରେ ଆଉ ଏବେ ଖାଲିଟା ଗୋଳେଇବା ଟମାଟୋ ସିଝିବ କିଛି ସମୟ ପରେ ଏବେ ବର୍ତ୍ତମାନ ଆମେ ଗୋଳଟା କାଢ଼ିଦେବା
ଟମାଟୋ ସିଝି ଆସିଛି। ତାପରେ ଗରମ ମସଲା ଟିକେ ପକେଇଦବା। ଆଉ ଓଡ଼ିଆ ଟୋକା ରୋଷେଇ ଖାଇବ ମାନେ ଭାରି ବଢ଼ିଆ ହେଇଯିବ। ହଁ ପୁରା ଜଳିବ। ଦେଖନ୍ତୁ ମସଲା ମରିଚ ଗୁଣ୍ଡ ଟିକେ ପକେଇଦବା। ତାପରେ ଚିକେନ ମସଲା, ହଳଦୀ ଗୁଣ୍ଡ ପକେଇଦବା। ଓକେ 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 ରେଡି। ଏବେ ମସଲା ଜାଳ ହେଇଛି, ଆଳୁଟା ଆମେ ଛାଡ଼ିବା। ଦେଖନ୍ତୁ ଆଳୁ ପାଣି ସିଝା ପାଣି ମସ୍ତ ଲାଗିବ, ପୁରା ଚାଟି ଚାଟି କରି ଖାଇବ। ହଁ ଅଲଗା ଟୋକାର ରୋଷେଇଟା ଦେଖୁଥିବ, ମନେ ପକଉଥିବ ସବୁଦିନ ପାଇଁ। ଦେଖନ୍ତୁ ଏବେ ହେଇ ଆସିଲା, ଆମେ ଶୁଖୁଆଟା ଛାଡ଼ିବା। ଓଡ଼ିଆ ଟୋକା ଦବା, ଓଡ଼ିଆ ଟୋକା ଭଅଟା ଦବା ଆମକୁ ଦେଖିକି। ଆଉ ଶୁଖୁଆଟା ଟିକେ ଦେଖିଦିଅ। ଆମେ ଝୋଳ ମାନେ ପୁରା ଚୋଖା। ଦେଖ ହ୍ୟାଲୋ ମମି, ଆଉ ଆସନ୍ତୁ ତରକାରୀ ଏବେ ହେଇଗଲା। ଆମେ ଗ୍ୟାସଟା ବନ୍ଦ କରିଦେଉଛୁ। ଆମ ଶେଷ ଡାଇରେକ୍ଟଟି ଶୁଣିଦେବ। ହ୍ୟାଲୋ ଏ ସୁନ୍ଦରୀ, ଯଦି ଦିନ ଆଉ ସେ ନଈ ପାଣି ଦେଇ ଗାଧେଇବୁ, ଆମ ସୁଇମିଂ ପୁଲ୍ ଆଡ଼େ କରିବା। ହେଲେ